गुड इवनिंग एवरीवन। गुड इवनिंग, गुड आज फिर इवनिंग। से आप लोगों का स्वागत। गुड इवनिंग। आप लोगों का बहुत दूर से मैं स्वागत कर रही हूँ, लखनऊ से। है ना। भूल नहीं पा रही हूँ, मेरा एक फैमिली वहां भी बैठा हुआ है। तो आज एक बहुत ही अच्छी, क्या बोलूं, फॉरएवर बिजनेस ओनर है, बहुत एक्टिव है। और वो मैम दो बच्चों की मम्मी होते हुए भी बहुत कुछ, मतलब कैसे मैनेज करती है वो देख के सीखने लायक बात है। और वो बिल्कुल नई है, लेकिन आप उनकी बातें सुनोगे तो ऐसा लगेगा कि वो मतलब बहुत पुरानी है, मतलब। तो आइए आज मैं आप लोग को मिलाती हूँ सुष्मिता से, जो आप लोगों को मैंने आधा घंटा कैसे निकाल देगी कुछ पता ही नहीं चलेगा, और बहुत कुछ समझा जाएगी। तो सुष्मिता, नाउ माइक इज योर। थैंक यू मैम, थैंक यू। बहुत अच्छे से इंट्रोडक्शन आपने दे दिया मेरे को। मैं पूरा चढ़ गई ऊपर एंड आई एम एक्साइटेड ऑल्सो। ତ ଆଜି ମୁଁ ଡିସାଇଡ୍ କରିଛି କି ଓଡ଼ିଆରେ କରିବି। ତ ସମସ୍ତଙ୍କୁ ମୋର ନମସ୍କାର। ତ ସବୁଠୁ ପ୍ରଥମେ ମୁଁ ଆପଣମାନଙ୍କୁ ଧନ୍ୟବାଦ ବି ଦେବାକୁ ଚାହୁଁଛି କି ଆପଣମାନେ ଭ୍ୟାଲ୍ୟୁବଲ୍ ଟାଇମ୍ ନିଜର କିଛି କାଢ଼ିକି ଏଇ ସେସନକୁ ଆଜି ଜଏନ୍ କରିଛନ୍ତି। ଆଉ ଆଜିର ଏ ସେସନରେ ମୁଁ ଆପଣମାନଙ୍କୁ ଗୋଟେ ଅପରଚ୍ୟୁନିଟି ବି ଦେବା ପାଇଁ ଆସିଛି। ଯୋଉ ଅପରଚ୍ୟୁନିଟି ଆପଣଙ୍କର ଗୋଟେ ହେଲ୍ଥ ଚେଞ୍ଜ କରିପାରିବ, ଇନକମ୍ ଚେଞ୍ଜ କରିପାରିବ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟୁଚର ଚେଞ୍ଜ କରିପାରିବ। ତ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଚାହୁଁଛି ଆପଣମାନେ ଗୋଟେ କ୍ୱେଶ୍ଚିନ୍ ନିଜକୁ ପଚାରନ୍ତୁ। ଆପଣଙ୍କର ପ୍ରେଜେଣ୍ଟ ଲାଇଫରେ ଆପଣ ସାଟିସ୍ଫାଏଡ୍ ଅଛନ୍ତି କି? ଯଦି ଆନ୍ସର ଆପଣଙ୍କର ୟେସ୍, ତାହେଲେ କଂଗ୍ରାଚୁଲେସନ୍ସ। କିନ୍ତୁ ଯଦି ଆପଣଙ୍କର ଆନ୍ସର ନୋ ଆସୁଛି, ତାହେଲେ ଏ ସେସନ୍ ଆପଣମାନଙ୍କ ପାଇଁ। ତ ମୋର ଗୋଟେ ଛୋଟ ଷ୍ଟୋରିଟେ ଆଉ ବହୁତ ବଡ଼ ଇମ୍ପାକ୍ଟ ମୋ ଲାଇଫରେ ପକେଇଛି, ଯୋଉଟା କି ମୁଁ ଏଇ ପ୍ଲାଟଫର୍ମ ଜଏନ୍ କରିବାର ରିଜନ୍ ହେଲା ମୋର ହେଲ୍ଥ। ଆଉ ଏଇ ହେଲ୍ଥ ପ୍ରୋବ୍ଲେମକୁ ମୁଁ ଯେହେତୁ ଫେସ୍ କରୁଥିଲି, ମୋର ଏନର୍ଜି ଟିକେ, ମାନେ ମୁଁ ବହୁତ ଏନର୍ଜେଟିକ୍, ଏମିତି ଦିନ ଯାକ କାମ କରୁଥିବି ଯେ ଆପଣ ଜାଣି ବି ପାରିବେନି କି ରାତି ହେଇଗଲା କି ଶୋଇବା ଟାଇମ୍ ହେଇଗଲା। ତ ସେଗୁଡ଼ା ମୋର ଆସ୍ତେ ଆସ୍ତେ ସବୁ ଯେତେବେଳେ କମିବା ଷ୍ଟାର୍ଟ ହେଲା, ମୋର ଷ୍ଟ୍ରେସ୍ ଅଧିକା ବହୁତ ହେବାକୁ ଲାଗିଲା। ତ ମୁଁ ତା ପାଇଁ ଗୋଟେ ସଲ୍ୟୁସନ୍ ଖୋଜୁଥିଲି। ତ ମୋ ବହୁତ ଭଲ କ୍ଲୋଜ୍ ଫ୍ରେଣ୍ଡ ଜଣେ ଥିଲେ, ମୋ ମେଣ୍ଟର ଜଣେ ସିଏ ବି ଥିଲେ। ତ ସିଏ ମୋତେ ସଜେଷ୍ଟ କଲେ କି ଏଇ ପ୍ଲାଟଫର୍ମକୁ ଜଏନ୍ କରିବାକୁ। ଆଉ ସେ ସଜେଷ୍ଟ ବି କଲେ କି ମୋର ଗ୍ରେଟ୍ ମେଣ୍ଟର ଡକ୍ଟର ଶର୍ମିଷ୍ଠା କର ମ୍ୟାମ୍, ଯାହାଙ୍କ ଦ୍ୱାରା ମୁଁ ଏ ପ୍ଲାଟଫର୍ମରେ କନେକ୍ଟ ହେଇଛି। ଆଉ ସେଥିପାଇଁ ମୁଁ ମ୍ୟାଡ଼amକୁ ବି ବହୁତ ଧନ୍ୟବାଦ ଦେବି। କାହିଁକି ନା ପ୍ଲାଟଫର୍ମ ପାଇଲା ପରେ ମୁଁ ତାର ପ୍ରଡକ୍ଟସ ୟୁଜ୍ କଲି ଏବଂ ବହୁତ ସୁନ୍ଦର ରେଜଲ୍ଟ ପାଇଲି। ଆଉ ଗ୍ରାଜୁଆଲି ଏଇ ବିଜନେସ୍ ଅପରଚ୍ୟୁନିଟିକୁ ବି ମୁଁ ବହୁତ ବୁଝିଲି। ମ୍ୟାଡ଼ାମ ମୋତେ ବହୁତ ସୁନ୍ଦର ଭାବରେ ବୁଝେଇଥିଲେ, ଯୋଉଟାକି ମୋତେ ବହୁତ ଆଗ୍ରହ ଆସିଥିଲା କି ମୁଁ ଏଇ ବିଜନେସ୍ ଅପରଚ୍ୟୁନିଟି ଜଏନ୍ କରେ। ଏବଂ ଆଜି ପ୍ଲାଟଫର୍ମ ମୋର ହେଲ୍ଥ ମଧ୍ୟ ଚେଞ୍ଜ କରିଛି, ଆଉ ମୋର ୱେଲ୍ଥକୁ ବି ମୁଁ କ୍ରିଏଟ୍ କରୁଛି। ଆଉ ମୁଁ ମାନେ ଜର୍ଣ୍ଣି ପ୍ରୋସେସରେ ବି ଚାଲିଛି ଏବେ। ତ ଆପଣ ମଧ୍ୟ ଏଇ ଅପରଚ୍ୟୁନିଟି କି ବୁଝନ୍ତୁ ଏବଂ ନିଜର ଡିସିସନ୍ ନେଇପାରନ୍ତୁ। ତ ଏଠି ଫର୍ଷ୍ଟ ଆମେ ଏଠି ଦେଖୁଛେ କି ୟୋର ବିଗ୍ ହ୍ୱାଏ। ଯେମିତି ମୁଁ ଆପଣମାନଙ୍କୁ କ୍ଲିୟର କଲି ମୋର କ'ଣ ରିଜନ୍ ଥିଲା। ତ ଆପଣମାନଙ୍କ ଲାଇଫରେ ଆକ୍ଚୁଆଲି ଆପଣ କ'ଣ ଚାହାନ୍ତି? ଆପଣ ଗୋଟେ ସୁନ୍ଦର ଘର ଚାହାନ୍ତି କି ନିଜର ଡ୍ରିମ୍ କାର୍ ଚାହାନ୍ତି? ଆପଣମାନଙ୍କ ପିଲାମାନଙ୍କୁ ବେଷ୍ଟ ଏଜୁକେସନ୍ ଦେବାକୁ ଚାହାନ୍ତି କି ୱାର୍ଲଡ ଟ୍ରାଭେଲ କରିବାକୁ ଚାହାନ୍ତି? ତ ଆପଣଙ୍କର ଏଇ ଫାଇନାନ୍ସିଆଲ ଫ୍ରିଡମ୍ ଚାହାନ୍ତି କି? ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ, ଆପଣ ନିଜର ଟାଇମ୍ ଫ୍ରିଡମ୍ ଚାହାନ୍ତି କି? ତ 90% ଲୋକ ଲାଇଫ୍ ସାରା କାମ କରନ୍ତି କିନ୍ତୁ ନିଜର ଡ୍ରିମ୍ ପୁରା କରିପାରନ୍ତି ନାହିଁ, କାରଣ ସେମାନେ ଇନକମ୍ ପାଇଁ ଟାଇମ୍ ଏକ୍ସଚେଞ୍ଜ କରନ୍ତି। ଆଉ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଆଜିର ପ୍ରେଜେଣ୍ଟେସନ୍ ଶୁଣିବା ପୂର୍ବରୁ ନିଜର ମାଇଣ୍ଡରେ କ୍ଲିୟର କରନ୍ତୁ ଆପଣଙ୍କର ବିଗ୍ ହ୍ୱାଏ କ'ଣ। କାରଣ ବିଗ୍ ହ୍ୱାଏ ଷ୍ଟ୍ରଙ୍ଗ ହେଲେ ଆପଣଙ୍କର ଫ୍ୟୁଚର ଅଟୋମେଟିକ୍ ଷ୍ଟ୍ରଙ୍ଗ ହବ। ଚାଲନ୍ତୁ କିଛି ରିଅଲିଟି ଚେକ୍ କରିବା। ତ 20 ବର୍ଷ ପୂର୍ବରୁ 10,000ର ଆପଣଙ୍କର ଇନକମ୍ରେ ଫ୍ୟାମିଲି ଇଜିଲି ଚଳି ଯାଉଥିଲା, କିନ୍ତୁ ଆଜି 1 ଲକ୍ଷର ଇନକମ୍ରେ ବି ମଧ୍ୟ ଷ୍ଟ୍ରଗଲ୍ ଚାଲିଛି। ତ ଏକ୍ସପେନ୍ସ ବଢ଼ୁଛି, ଷ୍ଟ୍ରେସ୍ ବଢ଼ୁଛି, କିନ୍ତୁ ଇନକମ୍ ସେଇ ସ୍ପିଡ୍ରେ ବଢ଼ୁନି। ଏବଂ ମୁଁ ଆପଣମାନଙ୍କୁ ଏଇ କ୍ୱେଶ୍ଚନ୍ ବି ପଚାରୁଛି, ନେକ୍ସଟ 20 ଇୟର୍ସ ପରେ କ'ଣ ହେବ? ଆପଣଙ୍କର କରେଣ୍ଟ ଇନକମ୍ରେ ଆପଣ କମ୍ଫର୍ଟେବଲ୍ ଲାଇଫ୍ ବଞ୍ଚିପାରିବେ କି? ଆପଣ ନିଜର ଡ୍ରିମ୍ ପୁରା କରିପାରିବେ କି? ନା ଷ୍ଟ୍ରଗଲ୍ କଣ୍ଟିନ୍ୟୁ ହେବ? ଯଦି ଆନ୍ସର ନୋ, ତାହେଲେ ଚେଞ୍ଜ ଦରକାର ଏବଂ ଚେଞ୍ଜ ପାଇଁ ରାଇଟ୍ ପ୍ଲାଟଫର୍ମ ଦରକାର। ତ ଇନକମ୍ ଆମର ମେନଲି ଦୁଇ ପ୍ରକାରର, ଯେମିତି ଆକ୍ଟିଭ ଇନକମ୍ ଆଉ ପ୍ୟାସିଭ୍ ଇନକମ୍। ତ ଆକ୍ଟିଭ ଇନକମ୍ ମାନେ ସିମ୍ପଲ, ଆପଣମାନେ କାମ କରିବେ ତାହେଲେ ଆପଣଙ୍କ ପଇସା ଆସିବ। କାମ ଯଦି ବନ୍ଦ ହେଉଛି, ଇନକମ୍ ବି ବନ୍ଦ। ଯେମିତି ଆପଣଙ୍କର ଜବ୍, ସେଲ୍ଫ ଏମ୍ପ୍ଲୟମେଣ୍ଟ, ଡକ୍ଟର, ଟିଚର, ଆପଣଙ୍କର ସିମ୍ପଲ ଏଇସବୁ ଇଏରେ ଆପଣ ରହିଲେ ସେଇ ପ୍ରୋସିଜିଅର। ଯଦି ଆପଣ ପ୍ୟାସିଭ୍ ଇନକମ୍ ନେଉଛନ୍ତି, ମାନେ ଆପଣଙ୍କର ଏକାଥରେ ଗୋଟେ କାମ କରିବେ ଯୋଉଟା କି ଇନକମ୍ ଆପଣଙ୍କୁ ଲାଇଫ୍ ଟାଇମ୍ ଆସୁଥିବ। ଆପଣ ଇନଭେଷ୍ଟର ହେଲେ, ବିଜନେସ୍ ସିଷ୍ଟମର ଓନର ହେଲେ। ତ ରିଚ୍ ଲୋକମାନେ ପ୍ୟାସିଭ୍ ଇନକମ୍ କ୍ରିଏଟ୍ କରିଥାନ୍ତି, ଆଉ ଆମେ ଯେମିତି ମିଡିଲ୍ କ୍ଲାସ୍ ଲୋକ ଆମେ ସବୁ ଅଛୁ, ଆମେ କ'ଣ କରୁଛୁ ନା ଆକ୍ଟିଭ୍ ଇନକମ୍ରେ ଆମ ଲାଇଫ୍ଟାକୁ କାଟି ଦେଉଛୁ। ଆଉ ବହୁତ ଷ୍ଟ୍ରଗଲ୍ ବି କରୁଛୁ।
तो आपण मैंने पैसिव इनकम क्रिएट करबा ପାଇଁ बहुत सिंपल सिस्टम टे अछि जोटा कि हमें हमको ये प्लेटफॉर्म दउची काहे ना से हम ପାଇଁ कंप्लीटली 98% रो काम कर देची हमको ओनली 2% काम करके हमको लाइफ टा को चेंज करबा ପାଇଁ सिस्टम से प्रोवाइड करची सिंपली काहे ना एठी आपनकर कोन सी जेंति आपन न्यू एरा रे बिजनेस हमर इंटेलेक्चुअल डिस्ट्रीब्यूटर रहउची तो से सिस्टम टा को जब हम कंप्लीटली फॉलो करूचे हमें आगु को जाई पारुचे जेंति एबे ट्रेंड कंप्लीटली सब दिन से ट्रेंड चलची तो एबे ट्रेंड होची वेलनेस प्लस नेटवर्क मार्केटिंग सब कैटेगोरीज रे आपण देखिबे किछि न किछि ट्रेंड्स रहउची तो आज वर्ल्ड रे सबुठु फास्ट ग्रोइंग इंडस्ट्री हैला वेलनेस इंडस्ट्री कारण लोक मानकर हेल्थ प्रॉब्लम बहुत बढ़ुची एयर पोल्यूशन स्ट्रेस जंक फूड केमिकल फूड वाटर पोल्यूशन तो लोक नेचुरली सॉल्यूशन खोजुछंती आउ सेकेंड फास्ट ग्रोइंग इंडस्ट्री होची नेटवर्क मार्केटिंग इंडस्ट्री कारण एटा लो इन्वेस्टमेंट आउ एटा अनलिमिटेड इनकम पोटेंशियल अछि और सबुठु इंपोर्टेंट टाइम फ्रीडम जोटा कि लोक माने आज बहुत खोजुछंती टाइम फ्रीडम आउ फॉरएवर लिविंग प्रोडक्ट कंबाइन करिछि वेलनेस और नेटवर्क मार्केटिंग को तो एटा गोटे गोल्डन अपॉर्चुनिटी तो व्हाई फॉरएवर लिविंग हमें देखियो एठी द नीड कौन तो आमर जमते फॉरएवर लिविंग प्रोडक्ट मेन हीरो प्रोडक्ट है एलोवेरा तो एलोवेरा को नेचर मिराकल प्लांट भी कहा जाए और एटा हेल्प करे डाइजेशन इंप्रूव करिबारे इम्यूनिटी की स्ट्रांग करिबारे स्किन इंप्रूव करिबारे हमर एनर्जी भी बढ़ई थाए और बॉडी डिटॉक्स करिबारे फॉरएवर एलोवेरा वर्ल्ड रो बेस्ट क्वालिटी भी देई थाए तो फॉरएवर निजर फार्मिंग करुछि निजर मैन्युफैक्चरिंग करुछि एवं निजर डिस्ट्रीब्यूशन करुछि तो सेति एठी 100% प्योर तार क्वालिटी मेंटेन रहुछि तो सेति लागि हमें बेस्ट प्लेटफॉर्म बेस्ट ट्रेंड जेहेतु हमें फॉलो करुछि तो बेस्ट प्लेटफॉर्म भी चूज करछे बेस्ट प्रोडक्ट्स भी एठी चूज करुछे तो फॉरएवर लिविंग प्रोडक्ट गोटे एटा होछि गोटे ग्लोबल कंपनी जेटा कि 1978 रे स्टार्ट हेतिला एवं आज 180 प्लस कंट्रीज रे प्रेजेंट अछि एवं इंडिया रे 2000 रो स्टार्ट हेछि आ फॉरएवर गोटे डेट फ्री कंपनी ता निजर फार्मिंग मैन्युफैक्चरिंग शिपिंग सब कंट्रोल निजे करूची तो एटा गोटे ट्रस्टेड ब्रांड हे जाइछि आ लक्ष लक्ष लोक एठी फॉरएवर सह इनकम भी करूछंती आ निजर ड्रीम लाइफ भी लिव करूछंती माने बंचुछंती तो मु मध्ये प्लेटफॉर्म जॉइन करिथिली जेहेतु कहली हेल्थ पई किंतु आज एटा मोर वेल्थ प्लेटफॉर्म भी हे जाइछि आ मु भी चाहूँ जे आपण मध्ये भी ए अपॉर्चुनिटी को आहुरी भलरे भी बुझंतु तो फॉरएवर लिविंग प्रोडक्ट हमर गोटे बिजनेस अपॉर्चुनिटी नुहे इटा वर्ल्ड रो बेस्ट वेलनेस प्रोडक्ट कंपनी आउ आर 200 रु अधिक प्रोडक्ट अच्छे डिफरेंट डिफरेंट कैटेगरीज रे हेल्थ ड्रिंक्स न्यूट्रिशन पर्सनल केयर स्किन केयर वेट मैनेजमेंट जॉइंट केयर हार्ट केयर आपनकर इम्यूनिटी केयर तो सबुठ इंपोर्टेंट कथा है फॉरएवर प्रोडक्ट्स 100% एलोवेरा बेस्ड नेचुरल और सेफ और साइड इफेक्ट्स फ्री तो आर निजर एलोवेरा फार्मिंग अच्छे से क्वालिटी भी से कंप्रोमाइज करेनी आ लक्ष लक्ष लोक डेली फॉरएवर प्रोडक्ट्स यूज करूछंती आ रिजल्ट भी बहुत बढ़िया पाउछंती जदि प्रोडक्ट स्ट्रांग रहुछि ताले बिजनेस ऑटोमेटिकली स्ट्रांग रहिबो तो सिंपली बिजनेस टा हमर गोटे फिलोसफी फॉलो करे जोटे कि देखुछन अपन लेफ्ट साइड रे चेंज योर शॉप तो फॉरएवर कहे आपन को कौन सी नुआ काम स्टार्ट करिबार नाही आपन निजर शॉपिंग रा एड्रेस चेंज करबा को पड़िबो जो प्रोडक्ट आपण निजे डेली यूज करूछंती हेल्थ सप्लीमेंट्स टूथपेस्ट स्किन केयर पर्सनल केयर जो सब जगह आपण माने अलगा प्रोडक्ट्स आणुछंती सेही सब जगह आपण फॉरएवर लिविंग प्रोडक्ट्स यूज करंतो आदरे आपण बेनिफिट भी पाइबे जेमती आपनकर एक्स्ट्रा पैसा लागिबार दरकार नाही आपण डेली यूज रो बिजनेस स्टार्ट भी करि परिबे और रिस्क फ्री मॉडल रहिबो तो आपण एठी बी अ प्राउड फॉरएवर ब्रांड एम्बेसडर आपण सेल्समैन तो नुहंती आपण गोटे ब्रांड एम्बेसडर हेउछंती माने जो प्रोडक्ट आपण यूज करूछंती तार एक्सपीरियंस टा को शेयर करूछंती जबरदस्ती सेलिंग तो करिवेनी नेचुरल रिकमेंडेशन करिवे सेतर आपण बेनिफिट कोन पाइबे आपनकर जेमती प्रेशर फ्री बिजनेस रहिबो रेस्पेक्ट सह अर्निंग भी आसीबो और लॉन्ग टर्म ट्रस्ट बिजनेस इनकम हबो आपनकर तो एठी से सिंपली गोटे कॉन्सेप्ट फॉलो करछि जोटा कि होछि प्रेफर्ड कस्टमर तो फॉरएवर अपन जॉइनिंग होछि एज ए प्रिफर्ड कस्टमर ऊपर तो आपण केवल कस्टमर होनांती गोटे डिस्काउंटेड कस्टमर रहउछंती इवन फ्यूचर बिजनेस ओनर भी हे जाउछंती तो एठी आपण इमीडिएटली बेनिफिट्स भी पाउछंती 5% डिस्काउंट पाउछंती फ्री रजिस्ट्रेशन होछि आपनकर प्रोडक्ट्स टा होलसेल रेट रे आपन को मिलुछि तो सिंपली असब दिन से पे आपण गोटे सक्सेस फैक्टर्स रहउछि जोटा कि गोटे ट्रायंगल डायग्राम एठी अछि देखंतु तार सक्सेस फॉर्मूला जोटा कि बहुत सिंपल यूज द प्रोडक्ट निजे यूज करंतु रिजल्ट आसीबो कॉन्फिडेंस बढ़िबो शेयर द प्रोडक्ट फ्रेंड्स रिलेटिव्स नेबर सहित करंतु केवल एक्सपीरियंस शेयर करबा को अछि आ स्पॉन्सर एफबीओस माने आपण जे इंटरेस्ट अछंती सब आपनकर शेयरिंग रे तो तांको सिस्टम देखंतु आ टीम बनांतु बिल्ड अ टीम एंड कोच ट्रेनिंग फॉलो करंतु डुप्लीकेट सिस्टम करंतु और लीडर डेवलप करंतु तो एबे ध्यान रे देखिबे
फॉरएवर लिविंग प्रोडक्ट्स जो मार्केटिंग प्लान अच्छी ना, एटा माने आपन कौन से कंफ्यूजन तो करबनी, गोटे स्टेप बाय स्टेप सिस्टम जोटा कि आपन 5टा सीढ़ी रे थाए, सेठी आपन गोटे गोटे करके सीढ़ी चढ़िबे। आउ जेमिति आपन गोटे गोटे स्टेप चढ़ी के ऊपर को जिबे, सेमिति आपन इनकम रिकॉग्निशन आ फ्रीडम भी बढ़ी बढ़ी जिवो। तो फर्स्ट स्टेप रे हमें देखुचे हमर प्रेफर्ड कस्टमर। तो एटा आपन फाउंडेशन लेवल, एठी सबुठ प्रथम सीढ़ी जेहेतु प्रेफर्ड कस्टमर, एठी प्रेफर्ड कस्टमर हबा पे हमको कोन दरकार, केवल माने कंपनी केवल कहूची कि ଆପଣ ଅଫିସିଆଲ ୱେବସାଇଟ୍ କୁ ଯିବେ, ଆଉ ଚାରିଟା ଜିନିଷ ଦରକାର, ଆପଣଙ୍କର ଆଧାର, ପ୍ୟାନ୍, ଇମେଲ ଆଇଡି ଆଉ ଫୋନ ନମ୍ବର। ବାସ୍ ଏତିକି ଦ୍ୱାରା ଆପଣଙ୍କ ରେଜିଷ୍ଟ୍ରେସନ ପୁରା ହଉଛି ଫ୍ରି ଅଫ କଷ୍ଟରେ। ରେଜିଷ୍ଟ୍ରେସନ ପରେ କମ୍ପାନୀ ସିଷ୍ଟମରେ ଆପଣଙ୍କର ଗୋଟେ ୟୁନିକ୍ କଷ୍ଟମର ହେଇଯାନ୍ତି, ଯୋଉଟା ସ୍ପେଶିଆଲ ନେମ୍ ଆପଣଙ୍କୁ ସେ ଦଉଛି ପ୍ରେଫର୍ଡ କଷ୍ଟମର। ଏଇ ଲେଭେଲରେ କମ୍ପାନୀ ନଜରରେ ଆପଣ ଗୋଟେ ଜେନ୍ୟୁଇନ ପ୍ରଡକ୍ଟ ୟୁଜର ହଉଛନ୍ତି। ଜେନ୍ୟୁଇନ ୟୁଜର ହବା ଦରକାର, କାହିଁକି ନା ଫରଏଭର ପ୍ରଡକ୍ଟର ଡୁପ୍ଲିକେଟ ପ୍ରଡକ୍ଟସ ମାର୍କେଟରେ ବହୁତ ଅଛି। ସେଥିପାଇଁ କମ୍ପାନୀ କହେ ନିଜ ନେମ୍ରେ ବିଲ୍ କରନ୍ତୁ, ଆଉ ଯାହା ଦ୍ୱାରା ଆପଣ ଗୋଟେ ଜେନ୍ୟୁଇନ ପ୍ରଡକ୍ଟ ମିଳିବ। ତ ଫରଏଭର କଷ୍ଟମର ଅର୍ନିଂ ବହୁତ ଲୋକଙ୍କ ମାନେ ବହୁତ ଲୋକ ପଚାରନ୍ତି କି ଏଇଥିରେ ଅର୍ନିଂ ଆସୁଛି କି ନାହିଁ। ତ ଏଇ ଲେଭେଲରେ ଅର୍ନିଂ ବି ହେଇପାରୁଛି। ତ କାହିଁକି ନା ଯଦି ଆପଣ ପ୍ରଡକ୍ଟ ୟୁଜ କରି ନିଜର ଏକ୍ସପିରିଏନ୍ସକୁ ସେୟାର କରୁଛନ୍ତି, ଯେମିତି ଆମେ ଡକ୍ଟର ଗୋଟେ ଫ୍ରେଣ୍ଡ ପଚାରୁଛି, ଆରେ ଭଲ ଏଇ ଡିପାର୍ଟମେଣ୍ଟରେ ଭଲ ଡକ୍ଟର କିଏ ରେକମେଣ୍ଡ, ତ ଆମେ ଡକ୍ଟର ବି ରେକମେଣ୍ଡ କରୁଛୁ। ତ କିଏ ଗୋଟେ ଭଲ ଖାଇବାକୁ ଚାହୁଁଛି, କାହାକୁ ପାର୍ଟି ଦେବାକୁ ଚାହୁଁଛି, ଭଲ ହୋଟେଲ ରେକମେଣ୍ଡ, ତ ଆମେ ହୋଟେଲ ବି ରେକମେଣ୍ଡ କରୁଛୁ। ସେମିତି ପ୍ରଡକ୍ଟକୁ ଆପଣ ରେକମେଣ୍ଡ କରୁଛନ୍ତି, କାହିଁକିନା ଯାହାର ହେଲ୍ଥ ଇସ୍ୟୁସ୍ ଥିବ, ତ ସେଇ ବାବଦରେ ଆପଣ ତାକୁ ସେଇ ପ୍ରଡକ୍ଟ ରେକମେଣ୍ଡ କରିପାରିବେ। ତ ଏଥିରେ ଆପଣ ଅର୍ନିଂ କରିପାରୁଛନ୍ତି 5,000 10,000 ପର ମନ୍ଥ କରିପାରିବେ ଆପଣଙ୍କ ରେଫରାଲ ଇନକମ୍ ହିସାବରେ। ତ ଏଇ ଅର୍ନିଂ ଆପଣଙ୍କ ପ୍ରଡକ୍ଟ ୟୁଜର ହେଇକି ଅର୍ନ କରୁଛନ୍ତି। ନେକ୍ସଟ ଷ୍ଟେପ୍ ଆପଣଙ୍କର ଆସୁଛି ଆସିଷ୍ଟାଣ୍ଟ ସୁପରଭାଇଜର। ଏଇ ନେକ୍ସଟ ଲେଭେଲରେ ଆପଣଙ୍କର କଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଲେଭେଲ, କାହିଁକି ନା ଏଥିରୁ ଆପଣଙ୍କର ଫରଏଭର ସହ ବିଜନେସ ପାର୍ଟନର ଆପଣ ହେଇଯାଉଛନ୍ତି। ଆଉ ଏଇ ଲେଭେଲ ଯେହେତୁ ଆସିଷ୍ଟାଣ୍ଟ ସୁପରଭାଇଜର ହଉଛି, ଆକୁ କମ୍ପ୍ଲିଟ କରିବା ପାଇଁ ଆପଣଙ୍କୁ 2CC କରିବାକୁ ପଡେ। ତ ସିସି କଣ? ସିସି ଆପଣଙ୍କର ଯେହେତୁ ଫରଏଭର ଆମର 180 କଣ୍ଟ୍ରିଜରେ ଅଛି, ପ୍ରତି କଣ୍ଟ୍ରି କରେନ୍ସି ଅଲଗା। ସେଥିପାଇଁ କମ୍ପାନୀ ଗୋଟେ କମନ କରେନ୍ସି କ୍ରିଏଟ କରୁଛି, ଯାହା ନାଁ ହେଲା କେସ୍ କ୍ରେଡିଟ ସିସି। ମାନେ 1000 ପଏଣ୍ଟ ହେଲେ 1CC, 2000 ହେଲେ 2CC ସେମିତି। ତ ଇଣ୍ଡିଆରେ ଆମେ ଯଦି 1CC ଦେଖୁଛେ, ସେଟା ମାନେ 18,000 20,000 ର ଟର୍ନ ଓଭର। ସେମିତି 2CC ଆପଣ କେମିତି କମ୍ପ୍ଲିଟ କରିବେ? ତ 2CC କମ୍ପ୍ଲିଟ କରିବାକୁ ଆପଣଙ୍କୁ 30,000 40,000 ଟର୍ନ ଓଭର ଦରକାର। ମାନେ ଦିଟା କନଜିକ୍ୟୁଟିଭ ମନ୍ଥ ଭିତରେ ତିନିଟା ଉପାୟରେ ଆପଣ କରିପାରିବେ। ତିନିଟା ଷ୍ଟେପରେ, ସ୍ଲୋ ସ୍ପିଡ, ମିଡିୟମ ସ୍ପିଡ ଆଉ ହାଇ ସ୍ପିଡରେ। ତ ସ୍ଲୋ ସ୍ପିଡ ଆପଣ 5,000 କରିପାରିବେ, ମିଡିୟମ ସ୍ପିଡରେ 15,000, ହାଇ ସ୍ପିଡରେ ମୁଁ ଯେମିତି ଆପଣଙ୍କୁ କହିଲି 30ରୁ 40,000 ଟର୍ନ ଓଭରରେ ଆପଣ ସେଟା କରିପାରିବେ ହାଇ ସ୍ପିଡ। ନହେଲେ କମ୍ପାନୀ କଣ କରେ ନା, କେବେ କେବେ ଗୋଟେ କମ୍ବୋ ଅଫର ବି ଦେଇଥାଏ, ଯୋଉଥିରେ ଆପଣଙ୍କର ସେମ କ୍ୱାଲିଫିକେସନ କମ୍ପ୍ଲିଟ କରନ୍ତି 30ରୁ 31 ହେଇଯାଏ ଆପଣଙ୍କର। ତ ଏଥିରେ ଆପଣ ବେନିଫିଟ ବି ସେମିତି ପାଉଛନ୍ତି, ଡିସକାଉଣ୍ଟ 5%ରୁ ଆପଣଙ୍କ ଲାଇଫ ଟାଇମ 30% ଡିସକାଉଣ୍ଟ ଆପଣ ପାଉଛନ୍ତି। ଆଉ ଆପଣଙ୍କର ପରଚେଜରେ ଆପଣ 5% କ୍ୟାଶବ୍ୟାକ୍ ପାଉଛନ୍ତି, 25%ରୁ ଆପଣଙ୍କର ରେଫରାଲ ଇନକମ୍ ପାଉଛନ୍ତି। ୱାର୍ଲଡ ୱାଇଡ ଆପଣଙ୍କର ସ୍ପନ୍ସରିଂ ହେଇଯାଉଛନ୍ତି, ଏଲିଜିବଲ ମାନେ ସ୍ପନ୍ସର କରିବା ପାଇଁ ଆପଣ ଏଲିଜିବଲ ବି ହେଇଯାଉଛନ୍ତି। ତ ଏଠି ଆପଣ ଯଦି ଗୋଟେ ପାର୍ଟ ଟାଇମ ଇନକମ୍ କରିବେ, 15ରୁ 25,000 ଆପଣଙ୍କ ପସିବଲ ହଉଛି। ନେକ୍ସଟ ଷ୍ଟେପ ଆପଣ ଆସୁଛି ସୁପରଭାଇଜର, ଯୋଉଟା କି ଆପଣଙ୍କର ଗୋଟେ ଟେକ୍ ଅଫ୍ ଲେଭେଲ। ମୁଁ ସବୁବେଳେ କହେ, ଯେମିତିକି ଆମର ପ୍ଲେନ୍ ଟେକ୍ ଅଫ୍ କରେ, ଆମେ ଗୋଟେ ଯାଆନ୍ତି ନିଜ ଗୋଲକୁ ପୂରଣ କରିବାକୁ, ସେଥିପାଇଁ ଏଇଟା ଆପଣଙ୍କର ଗୋଟେ ଟେକ୍ ଅଫ୍ ଲେଭେଲ। ଯେ ସେଥିପାଇଁ ବିଜନେସ୍ ଏଠୁ ଆପଣଙ୍କର ଗୋଟେ ଅଟୋମେଟିକ ମୋଡରେ ଚାଲେ। ତ ଆଗରୁ ଯଦି ସୁପରଭାଇଜର ଆମର ଥିଲା 25cc ରେ ଦରକାର ହଉଥିଲା, ଏବେ କମ୍ପାନୀର ପଲିସି ଏନହାନ୍ସ ହେଇଗଲା ପରେ ସେଟାକୁ ଆମେ 10cc କରିକି ବି କମ୍ପ୍ଲିଟ କରିପାରୁଛେ କ୍ୱାଲିଫିକେସନ। ତ କେମିତି ଆମେ ବନିପାରିବା ସୁପରଭାଇଜର? ଯଦି ଆପଣ 5ଟା ଆସିଷ୍ଟାଣ୍ଟ ସୁପରଭାଇଜର ବନଉଛନ୍ତି ଗୋଟେ ହିଁ ମନ୍ଥରେ, ତ ଅଟୋମେଟିକଲି 10cc କମ୍ପ୍ଲିଟ ହେଇଯାଉଛି, ଆଉ ସୁପରଭାଇଜର ହେଇଯାଉଛନ୍ତି। ସୁପରଭାଇଜର ବେନିଫିଟ୍ସ ଯେମିତି ପର୍ସନାଲ ବୋନସ୍ ଆପଣ ପାଉଛନ୍ତି 8%, ଆଉ ରେଫରାଲ ଇନକମ୍ ଆପଣଙ୍କର ଆସୁଛି 33%, ଲିଡରସିପ ବୋନସରେ ଆପଣ ଭଲ୍ୟୁମ ଉପରେ ଆସୁଛି 3%। ତ ଏଠି ଆପଣ ଗୋଲ୍ଡ ପ୍ଲେଟେଡ ପିନ୍ ଆଉ ଷ୍ଟେଜ ରେକଗ୍ନିସନ ପାଉଛନ୍ତି। ସେମିତି ମନ୍ଥଲି ଇନକମର ଅର୍ନିଂର ପୋଟେନ୍ସିଆଲ ଆପଣଙ୍କର ଆସୁଛି 20,000 ଟୁ 25,000। ନେକ୍ସଟ ଷ୍ଟେପ ଆମର ଆସୁଛି ଆସିଷ୍ଟାଣ୍ଟ ମ୍ୟାନେଜର। ତ ଆସିଷ୍ଟାଣ୍ଟ ମ୍ୟାନେଜର ଆଗରୁ ଥିଲା 75cc, କିନ୍ତୁ ଏବେ 60cc ରେ ବି ହେଇଯାଉଛି। ତ କେମିତି? ଆଗ ମନ୍ଥରେ ଆପଣ 10cc କରିଛନ୍ତି, ଆଉ 5 ସୁପରଭାଇଜର ଇଣ୍ଟୁ 10cc ହେଲେ ଆପଣଙ୍କ 50cc ହେଲା, ଟୋଟାଲ ହେଇଗଲା 60cc। ଆଗର 10cc, ଏବେର 50cc। ତ ଏଇଟା ବି ଆପଣ କନଜିକ୍ୟୁଟିଭ ମନ୍ଥରେ କରୁଛନ୍ତି। ତ ଏଠି ମ୍ୟାନେଜର ଆସିଷ୍ଟାଣ୍ଟ ମ୍ୟାନେଜର ବେନିଫିଟ ଆପଣ ସେମିତି ପାଉଛନ୍ତି, ପର୍ସନାଲ ବୋନସ୍ ଆପଣଙ୍କର 13%, ରେଫରାଲ ଇନକମ୍ 38%, ଲିଡରସିପ ବୋନସ୍ ଆପଣଙ୍କର 8% ଫ୍ରମ୍ ଆସିଷ୍ଟାଣ୍ଟ ସୁପରଭାଇଜର ଟିମ୍ରୁ, ଆଉ 5% ସୁପରଭାଇଜର ଟିମ୍ରୁ। ତ ମନ୍ଥଲି ଇନକମ୍ ପୋଟେନ୍ସିଆଲ ଆପଣଙ୍କୁ 40,000 ଟୁ 75,000 ହେଇଯାଉଛି। ଗୋଲ୍ଡ ପ୍ଲେଟେଡ ପିନ୍ ବି ପାଉଛନ୍ତି, ଇଭେନ୍ ଗ୍ରାଣ୍ଡ ରେକଗ୍ନିସନ ବି ମିଳୁଛି।
ଆମର ମେନ୍ ଇମ୍ପୋର୍ଟାଣ୍ଟ ପୁଣି ଆଉ ସବୁଠୁ ମାନେ ଡ୍ରିମ୍ ଲେଭେଲ ଆମର ମ୍ୟାନେଜର ଲେଭେଲ। ସେ ମ୍ୟାନେଜର ଷ୍ଟେପ୍ରେ ଆମେ ପହଞ୍ଚିଗଲେ, ଯୋଉଟା କି ଏଇ ଲେଭେଲକୁ ଆସିଲେ ଆମକୁ ଗୋଟେ ଟ୍ରୁ ଫ୍ରିଡମ୍ ମିଳେ, ଟାଇମ୍ ଫ୍ରିଡମ୍ ମିଳେ, ଫାଇନାନ୍ସିଆଲ ଫ୍ରିଡମ୍ ମିଳେ, ଗ୍ଲୋବାଲ ଲାଇଫଷ୍ଟାଇଲ ମିଳେ। ତ ଏଠି ବେନିଫିଟ୍ସ ଆମେ ସେମିତି ପାଉଛେ, ପର୍ସନାଲ ବୋନସ୍ ଆଜ 18%, ରେଫରାଲ ଇନକମ୍ ଆଜ 43%, ଆଉ ଲିଡରସିପ ବୋନସ୍ ଆପଣଙ୍କର 13% ଫ୍ରମ୍ ଆସିଷ୍ଟାଣ୍ଟ ସୁପରଭାଇଜର, 10% ଫ୍ରମ୍ ସୁପରଭାଇଜର ଆଣ୍ଡ 5% ଫ୍ରମ୍ ଆସିଷ୍ଟାଣ୍ଟ ମ୍ୟାନେଜର୍ସ। ତ ଏଠି ମନ୍ଥଲି ଇନକମ୍ ଆପଣଙ୍କର ମାନେ 80,000 ମିନିମମ୍ ଷ୍ଟାର୍ଟିଂ 2 ଲାख 3 ଲାख ସେଟା ଆପଣଙ୍କର ପ୍ଲସ୍ ହେଇଯିବ। ସିମିଲାରଲି ଆପଣଙ୍କର କାର୍ ପ୍ଲାନ୍ ପରେ ଆସେ, ଯୋଉଟା କି କାର୍ ପ୍ଲାନ୍ ଫର ଏଭର ଟୁ ଡ୍ରାଇଭ୍, ଆଉ ଏକ୍ସୋଟିକ୍ ଫରେନ୍ ଟୁର୍ସ ବି ଆସେ, ଚେୟାରମ୍ୟାନ ବୋନସ୍ ଆସେ। ଏଠି ଆପଣଙ୍କର ନୋ ଡିମୋସନ, ନୋ ବ୍ୟାକ୍ ଗିୟର, ତାପରେ ଆପଣଙ୍କ ଲାଇଫ ଟାଇମ ରେକଗ୍ନିସନ ଚାଲିଲା। ତ ସିମ୍ପଲି ଆପଣ ଯଦି 10ଟାରୁ 15ଟା ଲୋକ ଯଦି 4CC ଫଲୋ କରନ୍ତି ତ ମ୍ୟାନେଜର ଲେଭେଲ ଆଚିଭ୍ ହେଇପାରୁଛି। ବହୁତ ସିମ୍ପଲ ପ୍ରୋସେସ, ନୋ କନଫ୍ୟୁଜନ। ନେକ୍ସଟ ଆମର ଆସୁଛି ରୟାଲଟି ଟାଇପ ଇନକମ୍। ଆମେ ଦେଖିବା ଯେମିତି ମୁଁ ଆପଣଙ୍କୁ କହିଲି ନୋ ଡିମୋସନ, ସବୁ ଜିନିଷ ଆମର 2 କନଜିକ୍ୟୁଟିଭ ମନ୍ଥରେ ଆଚିଭ୍ କରିବାକୁ ପଡେ। ତ ଫର ଏଭର ଲିଭିଂ ର ଇନକମ୍ କେବଳ ମାନେ ଆମର ପର୍ସନାଲ କାମକୁ ନେଇକି ହୁଏନି, ବରଂ ଟିମ୍ ବିଲ୍ଡ କରିବା ଦ୍ୱାରା ହିଁ ମଲ୍ଟି ଜେନେରେସନ ଇନକମ୍ ଆସିଥାଏ। ତ ଯେମିତି ଆମେ ଯଦି ବର୍ତ୍ତମାନ ଜଣେ ଲିଡରସିପ ମ୍ୟାନେଜର ହେଇଯାଉଛନ୍ତି, ତ ଆମର ଲିଡରସିପ ବୋନସ୍ ପାଇଁ ବି ଆମେ ଏଲିଜିବଲ ହେଇଯାଉଛନ୍ତି। ତ ଫର୍ଷ୍ଟ ଜେନେରେସନ ଏଲଏମ୍ ଟିମ୍ର ଆମକୁ 6%, ମାନେ ଆପଣଙ୍କର ଡାଇରେକ୍ଟ ଏଲଏମ୍ ଯେ ଆପଣଙ୍କ ତଳେ ହେଇଛନ୍ତି ତାଙ୍କ ଗ୍ରୁପ ଭଲ୍ୟୁମ ଉପରେ ଆପଣଙ୍କୁ 6% ବୋନସ୍ ମିଳିଥାଏ। ଏଇଟା ଆପଣଙ୍କର ଡାଇରେକ୍ଟ ଲିଡରସିପ ଇନକମ୍। ସେମିତି ସେକେଣ୍ଡ ଜେନେରେସନ ଏଲଏମ୍ ଆପଣଙ୍କର 3%, ଯେମିତି ଆପଣଙ୍କର ଏଲଏମ୍ ତଳେ ଯିଏ ଏଲଏମ୍ ହେଇଛନ୍ତି ତାଙ୍କର ଟିମ୍ରୁ 3% ବୋନସ୍ ମିଳିଥାଏ। ଏଥିରେ ରୟାଲଟି ଟାଇପ ଇନକମ୍ ଷ୍ଟାର୍ଟ ହେଇଥାଏ। ସେମିତି ଥାର୍ଡ ଜେନେରେସନ ଏଲଏମ୍ ଟିମ୍ରୁ 2%, ସେକେଣ୍ଡ ଜେନେରେସନ ତଳେ ଯିଏ ଏଲଏମ୍ ହେଇଛନ୍ତି ତାଙ୍କର ଟିମ୍ରୁ 2% ବୋନସ୍ ହେଇଥାଏ। ତ ଡାଇରେକ୍ଟ କାମ ନକରି ମଧ୍ୟ ଇନକମ୍ ଆସିଥାଏ। କାହିଁକି ଏଠାକୁ ଆପଣଙ୍କର ରୟାଲଟି ଇନକମ୍, ମାନେ ଏଟାକୁ ଆପଣ ରୟାଲଟି ଇନକମ୍ କଣ ପାଇଁ କୁହାଯାଏ? କାରଣ ଏଇଟା ଗୋଟେ ସିଷ୍ଟମ ବିଲ୍ଡ କରିଛନ୍ତି ଆପଣ, ଯୋଉଟା କି ଆପଣଙ୍କ ଟିମ୍ ଗ୍ରୋ ହଉଛି, ଇନକମ୍ ଜେନେରେସନରୁ ଜେନେରେସନ ଆସୁଛି, ଆଉ ଆପଣ ଆକ୍ଟିଭ ରୁହନ୍ତୁ କିମ୍ବା କମ୍ ଆକ୍ଟିଭ ରୁହନ୍ତୁ, ସିଷ୍ଟମ କିନ୍ତୁ ଆପଣଙ୍କ ପାଇଁ କାମ କରୁଥିବ। ତ ସେଥିପାଇଁ ଆମେ ଆକୁ ପ୍ୟାସିଭ ପ୍ଲସ୍ ରୟାଲଟି ଇନକମ୍ କହୁଛୁ। ସେମିତି ଏଠି ଆପଣଙ୍କର ଆସୁଛି ମାନେ ଯେମିତି ଆପଣଙ୍କର ଫର ଏଭର ଟୁ ଡ୍ରାଇଭ୍ କାର୍ ପ୍ଲାନ୍। ତ ବହୁତ ଲୋକଙ୍କର ବି ସ୍ୱପ୍ନ ଥାଏ କି ମୁଁ ମୋ ନିଜର ଗାଡି କିଣିବି। ତ ଆକୁ ଆମେ ଯାହା ଚିନ୍ତା କରିବା ଆମେ ସେଇଟା ହିଁ କମ୍ପ୍ଲିଟ୍ କରିପାରିବା। ତ ଯଦି ଆମେ ଚିନ୍ତା କରିବା ମୁଁ ଗାଡି କିଣିପାରିବିନି, ତ ଆମେ କେବେ ବି କିଣିପାରିବାନି। ତ ମୋଷ୍ଟ ପ୍ରୋବାବ୍ଲି ଆପଣ ଦେଖିଥିବେ ଯୋଉମାନେ ଚିନ୍ତା କରିଥାନ୍ତି ଆମେ ଗାଡି କିଣିବୁ, ସେ ତା ପାଇଁ ବହୁତ ପ୍ଲାନିଂ କରନ୍ତି ଆଉ ଗାଡି ଇଭେନ୍ କିଣି ଦିଅନ୍ତି। ତ ସିମିଲାରଲି ଆପଣ ଯଦି ପ୍ଲାଟଫର୍ମ ଚୁଜ୍ କରୁଛନ୍ତି, ଆପଣଙ୍କୁ ଏଠି 3 ଲେଭେଲ୍ସରେ କାର୍ ପ୍ଲାନ୍ ଆପଣ ଆଚିଭ୍ କରୁଛନ୍ତି। ଆଉ ଆପଣ ଯଦି 52,000 କଣ୍ଟିନ୍ୟୁ କରୁଛନ୍ତି 3 ମନ୍ଥs, ତ ତାହେଲେ 18.72 ଲାଖର ଆପଣଙ୍କର କାର୍ ପାଇଁ ଆପଣ ଏଲିଜିବଲ ହେଇଯାଉଛନ୍ତି। ନେକ୍ସଟ ଆମେ ଆସିବା ଆମର ଟ୍ରାଭେଲ୍ସକୁ, ମାନେ ରିଟ୍ରିଟ୍, ଯୋଉଟା କି ଆମର ଫର ଏଭର କେବଳ ଇନକମ୍ ତ ଦଉନି, ଗୋଟେ ଲାଇଫଷ୍ଟାଇଲ ବି ଆମର ଏଠି ଦଉଛି। ନ୍ୟାସନାଲ ଟ୍ରିପ୍ସ, ଇଣ୍ଟରନ୍ୟାସନାଲ ଟ୍ରିପ୍ସ, ମ୍ୟାନେଜର ଇଗଲ ରିଟ୍ରିଟ୍ସ, ଏଇ ସବୁ କମ୍ପାନୀ ସ୍ପନ୍ସର କରିଥାଏ। ଫ୍ଲାଇଟ୍ସ, ହୋଟେଲ୍ସ, ଫ୍ୟାସିଲିଟି ସବୁ କମ୍ପାନୀ ସ୍ପନ୍ସର କରିଥାଏ। ତ ନେକ୍ସଟ ଆମର ଚେୟାରମ୍ୟାନ ବୋନସ୍। ଏଇଟା ସବୁଠୁ ବହୁତ ମାନେ ଡ୍ରିମ୍ ଲେଭେଲ ବୋନସ୍ ଆମେ ପାଉ, ଯୋଉଟା କି ୱାର୍ଲଡର ଟର୍ନ ଓଭରର 3%। ଏଟା ଗୋଟେ ପାୱାରଫୁଲ ରିୱାର୍ଡ ହେଇଯାଏ। ତ ଟପ୍ ଲିଡର୍ସ ମଧ୍ୟରେ ଡିଷ୍ଟ୍ରିବ୍ୟୁଟ ହେଇଥିବ। ୱାର୍ଲଡ ଟର୍ନ ଓଭର 3% ପୁରା ଟପ୍ ଲିଡର୍ସ ମଧ୍ୟରେ ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟ ହେଇଥାଏ। ତ ଆପଣ ଗ୍ଲୋବାଲ ର୍ୟାଲିଜରେ କ୍ରୋର୍ସର ଚେକ୍ସ ମିଳିବ, ଆଉ ଇଣ୍ଟରନ୍ୟାସନାଲ ରେକଗ୍ନିସନ ମଧ୍ୟ ମିଳିଥାଏ। ଏଠି ନର୍ମାଲ ଲୋକ ମଧ୍ୟ ଗ୍ଲୋବାଲ ଲିଡର୍ସ ହେଇଯାଆନ୍ତି। ତ ଏସବୁ ଜିନିଷକୁ ଆମେ କେମିତି ବିଲ୍ଡ କରିପାରିବା? तो फॉरएवर सक्सेस फॉर्मूला बहुत सिंपल। ड्रीम रखंतु, प्रोडक्ट्स यूज करंतु, शेयरिंग करंतु, ट्रेनिंग को फॉलो करंतु, सिस्टम को डुप्लीकेट करंतु, और कमिटेड रहंतु। सिंपल 10 ରୁ 15 लोक सीरियस हो गले आपनकर फ्यूचर सिक्योर हो जिवो ए पिलर्स को फॉलो करके। तो आज डिसीजन पैसा तो नुहे, डिसीजन आपनकर माने कोन चिंता करूछंदी तार अछि। तो आज यदि आप स्टार्ट न कर 5 वर्ष पर केवल रिग्रेट ही करेंगे। तो डिसीजन ही आपणकर। तो मु वेलकम करी विनर सक्सेस सिस्टम, जोटा कि आमर सपोर्ट सिस्टम ये बिजनेस को आमको करने सिस्टम आमको मिली। तो आम जब सिस्टम सबू कैटेगोरीज को सबू प्रोसेस को जब फॉलो करिपरिबा, ताहले हमको ये बिजनेस करबा पे बहुत इजी हबो। तो फॉरएवर बिजनेस रो ब्यूटी होची आपण माने एका तो एठी काम करिवेनी, आपण टीम सह ग्रो करिवे आउ पैसिव इनकम क्रिएट करि परिबे। बहुत सिस्टम माने सिंपल अछि, साइंटिफिक अछि और प्रूवन सिस्टम। तो लक्ष लक्ष लोक जेहेतु ये सिस्टम यूज करी निजर ड्रीम लाइफ क्रिएट करूछंती, तो क्वेश्चन हला नेक्स्ट सक्सेसफुल पर्सन हबा पई आपण हेबे की? तो डिसीजन आपणकर। तो जदि आप भावुं आप कमेंट रे यस लिखंतु। जदि आउ किछि भी भावुं माइंड को आछि आपण टाइप करि परिबे।
तो मु आपण माननको गोटे सिंपल क्वेश्चन भी पचारबी जेमती आगुर पचारथली 5 वर्ष परे आपण सेम लाइफ चाहंती ना बेटर लाइफ चाहंती। जदि चेंज चाहंती ताहले डिसीजन दरकार। फॉरएवर अपॉर्चुनिटी आपणकर सामने रे अछि विथ विनर सिस्टम फॉर सक्सेस सहित। आउ अपॉर्चुनिटी सब लोक को मिलेनी एवं अपॉर्चुनिटी सब टाइम रे भी मिलेनी। आज आपण सामने रे अपॉर्चुनिटी अछि डिसीजन आपणकर फ्यूचर मध्ये आपणकर। जदि आपण सीरियसली इंटरेस्टेड तो जो पर्सन आपण माननको एठिके इनवाइट करिसेंती तांको सहित कांटेक्ट करंतु से आपनको गाइड करिवे। थैंक यू। ओवर टू होस्ट। थैंक यू सुष्मिता, आज तो बहुत अच्छे से सब कुछ समझाए कि हमारे कंपनी का क्या प्लानिंग है, कैसे करना है। और हमें सब कुछ अपना जो प्रोडक्ट है उसके बारे में बिल्कुल सोचना है कि सबसे बेस्ट प्रोडक्ट है हमारा मार्केट में, और हमें इसे यूज करना है, शेयर करना है, और डुप्लीकेट होना है, ये तो सही बोले हो। और सबको डिसीजन भी लेना पड़ेगा, है ना। तो बहुत सारा ड्रीम फुलफिल हो जाएगा अगर हम आज सब लोग मिलकर डिसीजन लेते हैं तो आज तुमने बहुत अच्छा एक्सप्लेन किया, थैंक यू सो मच। गुड नाइट एवरीवन, कल फिर मिलते हैं एक नए टॉपिक के साथ। थैंक यू।